ଆପଣମାନଙ୍କୁ କହିଥିଲି, ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା କରେଇବି। ସେ ଆମ ସହିତ ଆସିକି ଅଛନ୍ତି। ସିଏ ହେଉଛନ୍ତି ଆମ ଓଡ଼ିଆ ଯାତ୍ରା ଦୁନିଆର ସୁପରଷ୍ଟାର, ଡାଇଲଗ କୁଇନ୍ ଡଲି ଭୂଇଁଆ, ମାନେ ଆମ ସମସ୍ତଙ୍କ ପ୍ରିୟ ଡଲି ଅପା। ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଠି ପ୍ରଣାମ ଜଣାଉଛି। ମୁଁ ଡଲି ଭୂଇଁଆ। ଚନ୍ଦନାରେ ଆଜି ବାସର ରାତି, ବଧୁ ଜୀବନର ଚନ୍ଦନାର ପହିଲି ରାତି। ତମେ ଦେଖିଯାଅ ବାପା, ତମ ଝିଅ ବଡ଼ ଘରର ବୋହୂ ସାଜିଛି। ବଡ଼ ଘରର ବୋହୂ ସାଜି ସେ ବହୁତ ଖୁସିରେ ଅଛି। ହେଲେ ବାପା, କଥା ହେଇଥିଲା ଯୋଉ ମଗୁସରକୁ, ସେଇ କଥା ସେଇ ମଗୁସରରେ ଭାଙ୍ଗି ଦେଇ କ'ଣ ପାଇଲ ତମେ? କ'ଣ ପାଇଲି ମୁଁ? ମୋ ଭଲ ପାଇବାକୁ ତମ ଜିଦ୍ର କଳା ବୁଟ ତଳେ ଚାପି ଦେଲ। ମୋ ଭଲ ପାଇବାକୁ ଚିରା କାଗଜ ପରି ଚିରି ଟୁକୁରା କରି ତମ ଖିଆଲର ଡଷ୍ଟବିନ୍ ଭିତରେ ଫିଙ୍ଗିଦେଲ। କାହିଁକି ବାପା, କାହିଁକି ତମେ ଏମିତି କଲ? ବାପା, ଖାଲି ଥରୁଟିଏ ଆସି ତମେ ଦେଖିଯାଅ। ତମ ଝିଅ ଚନ୍ଦନା ବଡ଼ ଘରର ବୋହୂ ସାଜିଛି ସତ, ହେଲେ ସେ କ'ଣ ଏଠି ଖୁସିରେ ଅଛି? ବାପା, ଥରେ ଆସ ବାପା, ଦେଖି ଯାଅ ତମ ଝିଅ ଚନ୍ଦନାକୁ, ସେ ଏଠି ଖୁସିରେ କେମିତି ହସୁଛି। ଇଏ ଥିଲେ ଅଭିନେତ୍ରୀ ଡଲି ଭୂଇଁଆ, ଯିଏ ଆମକୁ କଥା ରହିଲା ମୋ ମଗୁସୁରକୁ ନାଟକର ଏତେ ସୁନ୍ଦର ଏକ ସଂଳାପ ଶୁଣେଇଲେ। ସକାଳ ଯାଇ ସଞ୍ଜ ହେଇଛି, ଏବେ ଫେରିବାର ସମୟ। ଆଜି ପାଇଁ ରହୁଛି, ପୁଣି ଦେଖା ହବା।